ओम जय महालक्ष्मी नृसिंहदेवଙ୍କ ବରବେଶୀ আগমନ ଏଠୁ ଅନନ୍ତରୀଷୁ ଆଗୋ ପ୍ରାଣ ସହି କୃଷ୍ଣ ବଲ୍ଲଭ ନିମନ୍ତ୍ରଣ ଯାଇ ଭଗବତୀ ରାଣୀ ଆଗେ ସମସ୍ତ କହିଲେ ଯେ ଶନି ନାରଦ ମୁନି ଫୋନ କରିଥିଲେ ବରୁଣ ରାଜାଙ୍କ କନ୍ୟା ଲକ୍ଷ୍ମୀ ବୋଲି ସେ ନାମ ବିବାହ ଲାଗି ସ୍ୱୟଂବର କରି ସେ ଭିଆନ ଅପୂର୍ବ ଲାଖକ ବ୍ରହ୍ମା ସର୍ଜନା କରିଲେ ଲକ୍ଷ୍ମୀଙ୍କୁ ପାଇବ ଲାଖ ବିନ୍ଧି ନ ପାରିଲେ ଶୁଣୁ ଭଗବତୀ ଦେବୀ ମନେ ବହି ତୋଷ ସେ କନ୍ୟା ଯାଉ ମୋ ପୁତ୍ର କହିଲେ ଆଶିଷ ଚମକେ ବାମନୟନ ସର୍ବ ସୁଖ ହେବ ମୋ ପୁତ୍ର ନିଶ୍ଚୟ ସେହି ଲାଖକୁ ବିନ୍ଧିବ ଅବଶ୍ୟ ହୋଇବ ଲକ୍ଷ୍ମୀ ମୋର ପୁତ୍ର ବଧୂ ନଗର ମଧ୍ୟରେ ବହିଗଲା ଆନନ୍ଦର ସିନ୍ଧୁ ଉତ୍ସବରେ କ୍ଷୀଣ ନଗରେ ନରସିଂହ ଦେବ ଏହାର କି ଭାବ ପିତାଙ୍କୁ କୁହ କୃଷ୍ଣ ବଲ୍ଲଭ କହିଲେ କେବଳ ତାହାଙ୍କୁ ବେଗେ ସ୍ୱୟଂ ଯିବ ବରୁଣପୁରକୁ ନିର୍ମାଣ କରି ସେ ଲାଖ କନ୍ୟା ସ୍ୱୟଂବରେ ଯେ ଲାଖ ବିନ୍ଧିବ କନ୍ୟା ବିବାହ ଦେବତାଏ ଶୁଣି ପିତା ମୁଖରେ ନୃସିଂହ ବୋଇଲେ ସ୍ୱୟଂବର ହେବ ପିତା କେତେ ଦିନ ଗଲେ କୃଷ୍ଣ ବଲ୍ଲଭ ବୋଇଲେ ମାତ୍ର 3 ଦିନ ବାକି ଅସି ବାହୁ ସେହି ରାଗ ଉଦ୍ଯାପନ ଶୁଣି ନୃସିଂହ କହିଲେ ଏସା ଯେଉଁ ପରି ସସନ୍ନେ ଚଳାନ୍ତୁ ପିତା ହେଲା ଯେ ନ କରି ବଲ୍ଲଭ କହନ୍ତି ସହସ୍ର କଜୁରଥ କେମନ୍ତି ଅଳ୍ପ କାଳେ ହେବ ଉପସ୍ଥିତ ହେବ ଲଜ୍ଜା କର କଥା ନଗରେ ଯେ ତହିଁ ସରିବ ମହତ ବୋଲି ମନେ ମୁଖ ରହି ଶପଥ ବ୍ରହ୍ମାଣ୍ଡ ରାଜା ଗଣେ ସମସ୍ତେ କେମନ୍ତି ଯିବ ବାହୁ ଆମ୍ଭେ ନ ଯାଉ ପରତେ ପାଦେ ଚାଲି ପହଞ୍ଚିବା ଅଟେ ଅସମ୍ଭବ କେମନ୍ତି ରହିବ ପୁତ୍ର ଆମ୍ଭର ଗୌରବ ଆଉ ଥକାଇ କହୁଛି ବିଚାର ତୁ ମନ ଅସବାହିବ ନଗରେ ପାତ୍ର ମନ୍ତ୍ରୀ ସୈନ୍ୟ ନରସିଂହ ପ୍ରଭୁ ଗରୁର ଶରୀରେ ବିକି ଆମ୍ଭ ଫାଶେ ତୁହି ଆସ ବୋଇଲେ କରନ୍ତେ ସୁମରଣ ପ୍ରଭୁ ନାରାୟଣ প্রভু পাশে পক্ষীরায় মিলিয়া তক্ষণ নৃসিংহ প্রভুঙ্গ পারে প্রণাম করিলা কর যদি পক্ষীরায় তোহিলা আজ্ঞা জন্তে গরুরে কহিলে বিনয়ে নৃসিংহ বইলে কথা শুন পক্ষীরায়ে বরুণপুরে ক্ষণি যাই পৌঁছিবা লাখ বিন্ধি মহালক্ষ্মী বিবাহ করিবা
দেব যক্ষ নর করি সপ্তরি পরায়া সীতা কুগরণী সর্বে আমি ঘেলি তুজা পাউ গরুর বইলে আহি ভাবগ্রাহী তব রাস যুগে যুগে উঠইয়ে মহি আদেশ পাইলে জীবী চৌরভুবন কেতে মাত্র অতিবাত কই বলুন বিজে কর পুষ্টি প্রভু ঘেনি বিনি মিশে শুনি নৃসিংহ যে বাহারিরে বড় এসে বিয়বাদ্য কম্বাইন ভুবন তিরস পক্ষে পুষ্টি বিজে করে দেব কেশ আপনার দেহ পক্ষে বিস্তারে যোজন বসিলে প্রভুঙ্ক সঙ্গে আনন্দিত মন কৃষ্ণ বল্লভে কণ্ঠী হর সমরে ভারন্তি শ্রী হরি বিজে নৃসিংহর পরে ওম জয় মা মহালক্ষ্মী।